ବାପା ମୋ କଣ୍ଢିନା କଣ କରୁଛି? ତୁମେ କଣ କରୁଛ? ଧନ, ମୁଁ କମ୍ପାନୀରେ ଅଛି। ବାପା କମ୍ପାନୀରେ ପାଠ ପଢୁଛ? ନାଇଁ ମୋ ଧନ, ଏଠି ପାଠ ପଢା ଯାଏ ନାଇଁ, ଏଠି କାମ କରାଯାଏ। ବାପା ମୋର ତୁମ କଥା ବହୁତ ମନେ ପଡୁଛି। ମୋର ବି ତୋ କଥା ବହୁତ ମନେ ପଡୁଛି। ବାପା ତମେ ଗାଁକୁ ଆସୁନ? ହଁ ଧନ, ମୁଁ 15 ଦିନ ପରେ ଯିବି। ବାପା ତମେ ମୋ ଆଗରେ ମିଛ କହୁଛ। ବୋଉ କହୁଥିଲା ତମେ ପରା ମାଘ ମାସରେ ଆସିବ। ମୋ ଧନର କେତେ ବୁଦ୍ଧି ହେଇଗଲାଣି। ବାପା ତମେ ଏବେ ଆସ। ତମ କଥା ନାଇଁ ମୋର ମନେ ପଡୁଛି।